ମାନେ ବସିଥିଲି ସକାଳୁ ହଠାତ୍ ମନକୁ ଆଇଲା ମାନେ ଈଶ୍ୱରଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ବହୁତ ଦିନର ମନରେ ପ୍ରଶ୍ନଟାଏ ଥିଲା ପଚାରିବାକୁ, ଆଜି ଭାବିଲି ପଚାରିଦେବା। ସକାଳୁ ସକାଳୁ ଶୀତ ପଡ଼ିଛି, ଈଶ୍ୱର ବି ଟିକେ ଥଣ୍ଡାରେ ଥିବେ, ଟିକେ ଗରମ କରାଇଦେବା। ପ୍ରଶ୍ନ ପଚାରିକି କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଦେଖନ୍ତୁ କ'ଣ ସେ ମୋ ପ୍ରଶ୍ନ ଆପଣମାନଙ୍କୁ କେମିତି ଲାଗୁଛି। ତାଳି ଦେବେ କିମ୍ବା ଗାଳି ଦେବେ, ଯାହା ଦେବେ ଆପଣଙ୍କ ଉପରେ। ତାଳି ଗାଳି ସବୁ ପାଇଁ ମୁଁ ପ୍ରସ୍ତୁତ। ଲାଇକ୍ ସବସ୍କ୍ରାଇବ୍ ତା ସହିତ ବି କରୁଥିବେ, କାରଣ ମୁଁ ନୂଆ ନୂଆ ଚ୍ୟାନେଲ୍ଟି ଖୋଲିଛି। ବହୁତ ବନ୍ଧୁ କହିଲେ, ଭାଇନା ଆପଣ ନିଜ ମୁହଁରେ ନିଜ କବିତା ଟିକେ ଶୁଣାନ୍ତୁ। ତେଣୁ ମୋ ଝିଅକୁ କହିକି ଗୋଟେ ଚ୍ୟାନେଲ୍ଟିଏ ଖୋଲିଛି, 2 ଦିନ ହେଲା ଦେଉଛି। ତେଣୁ ଏ କବିତାଟି ଶୁଣନ୍ତୁ କେମିତି ହେଇଛି। ଏ କବିତାର ଶୀର୍ଷକ ଆଜି ରଖିଛି ପ୍ରଜାଙ୍କ ଅବସ୍ଥା ଆଦର୍ଶ ମାର୍କା। ଜଗନ୍ନାଥଙ୍କର ଯେତେ ପ୍ରଜା ରହିଲେ ତିନି ପୁରରେ, ତାଙ୍କର ମାନେ ଆଦର୍ଶ ମାର୍କା ପ୍ରଜା ସବୁ ଜଗନ୍ନାଥ ତାଙ୍କୁ ବନେଇଛନ୍ତି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ, ଜଗନ୍ନାଥ ଆଦର୍ଶରେ, ମାନେ ଈଶ୍ୱରଙ୍କ ଆଦର୍ଶରେ, ଜଗନ୍ନାଥ କରି ଈଶ୍ୱରଙ୍କ ଆଦର୍ଶରେ। ସେ ଈଶ୍ୱରଙ୍କୁ ମୋର ପ୍ରଶ୍ନ, ଯିଏ ସାରା ବିଶ୍ୱର ମାଲିକ, ହେ ଈଶ୍ୱର ତୁମକୁ ମୋର ପ୍ରଶ୍ନ, ତୁମେ ଯେମିତି ଆଦର୍ଶ ମାର୍କା, ତୁମ ପ୍ରଜାମାନେ ସେମିତି ଆଦର୍ଶ ମାର୍କା। ତାହେଲେ ଆସନ୍ତୁ ସେ ଆଦର୍ଶ ମାର୍କା ପ୍ରଜାଙ୍କ କଥା କ'ଣ ଈଶ୍ୱର କରିଛନ୍ତି, ଈଶ୍ୱରଙ୍କ ପ୍ରଜାଙ୍କ କଥା ତାହେଲେ ଟିକେ ଶୁଣିବା ମୋ ମୁହଁରୁ, ମୋ କବିତାରେ। କବିତାର ଶୀର୍ଷକ ଆଜି ରହିଛି ପ୍ରଜାଙ୍କ ଅବସ୍ଥା ଆଦର୍ଶ ମାର୍କା। ଈଶ୍ୱର ତୁମେ କେମିତିରେ ଅଛ, ଈଶ୍ୱର ତୁମେ କେମିତିରେ ଅଛ ତୁମକୁ ସେ କଥା ଜଣା। ଈଶ୍ୱର ତୁମେ କେମିତିରେ ଅଛ ତୁମକୁ ସେ କଥା ଜଣା। ଆମେ ଏଠି କିନ୍ତୁ ଦୁଃଖରେ ଅଛୁ ଟଙ୍କା କେରେ 12 ଅଣା। ଆମେ ଏଠି କିନ୍ତୁ ଦୁଃଖରେ ଅଛୁ ଟଙ୍କା କେରେ 12 ଅଣା। ସବୁ ଛାଡ଼ି ଦେଇ ତୁମରି ଉପରେ, ସବୁ ଛାଡ଼ି ଦେଇ ତୁମରି ଉପରେ, ତୁମରି ଆଶ୍ରାରେ ରହି, କର୍ମ ଧରଉଛି ଫଳକୁ ତୋଳିକି ଭାଗ୍ୟର ବୋଲିକି କହି, କର୍ମ ଧରଉଛି ଫଳକୁ ତୋଳିକି ଭାଗ୍ୟର ବୋଲିକି କହି, କଙ୍କାଳ ଗାଉଛି ସକାଳ କୀର୍ତ୍ତନେ, କଙ୍କାଳ ଗାଉଛି ସକାଳ କୀର୍ତ୍ତନେ, ଭୋକର ନଦିଆ ଉଠି, ସରମ ବୁଲୁଛି ଫୁଙ୍ଗୁଳା ଦେହରେ ଲଙ୍ଗଳା ପକେଇ ପିଠି, ସରମ ବୁଲୁଛି ଫୁଙ୍ଗୁଳା ଦେହରେ ଲଙ୍ଗଳା ପକେଇ ପିଠି, ସରମ ବୁଲୁଛି ଫୁଙ୍ଗୁଳା ଦେହରେ ଲଙ୍ଗଳା ପକେଇ ପିଠି। ତେଲିଆଙ୍କ ମୁଣ୍ଡେ ତେଲ ଜକଉଛି, ତେଲିଆଙ୍କ ମୁଣ୍ଡେ ତେଲ ଜକଉଛି, ନୁଖୁରା ମୁଣ୍ଡରେ ଜଟ, ତେଲିଆଙ୍କ ମୁଣ୍ଡେ ତେଲ ଜକଉଛି, ନୁଖୁରା ମୁଣ୍ଡରେ ଜଟ, ଓଲଟା ହେଉଛି ପଲଟି ଯାଇକି ଚାଟଶାଳୀ ପଡ଼ା ପାଠ, ଓଲଟା ହେଉଛି ପଲଟି ଯାଇକି ଚାଷଶାଳୀ ପଡ଼ା ପାଠ, ଓଲଟା ହେଉଛି ପଲଟି ଯାଇକି ଚାଟଶାଳୀ ପଢ଼ା ପାଠ। କିଳାପତଇରେ କାଳିଅ ଦଳନ, କିଳାପତଇରେ କାଳିଅ ଦଳନ, କରିଲା ପରିକା ଏକା, ପ୍ରଜାଙ୍କ ଅବସ୍ଥା ରାଜ୍ୟରେ ତୁମର ସେମିତି ଆଦର୍ଶ ମାର୍କା, ପ୍ରଜାଙ୍କ ଅବସ୍ଥା ରାଜ୍ୟରେ ତୁମର ସେମିତି ଆଦର୍ଶ ମାର୍କା, ପ୍ରଜାଙ୍କ ଅବସ୍ଥା ରାଜ୍ୟରେ ତୁମର ସେମିତି ଆଦର୍ଶ ମାର୍କା। ଜୟ ଜଗନ୍ନାଥ, ହେ ଈଶ୍ୱର।